ସତରେ ନା ସାଙ୍ଗମାନେ, ଝିଅ ଜୀବନ କେତେ କଷ୍ଟ। ଯେଉଁ ଘରେ ବାପା ମାଆଙ୍କ ଆଙ୍ଗୁଠି ଧରି ଚାଲି ଶିଖିଥାଏ ଗୋଟେ ଝିଅ, ସେଇ ଘରରେ ଦିନେ ପୁଣି ଅତିଥି ସାଜିଯାଏ। ଯେତେବେଳେ ଗୋଟେ ଝିଅ ନିଜ ଘରୁ ବିଦାୟ ନିଏ, ସେତେବେଳେ ସେ ତା ବାପା ମାଆଙ୍କୁ ହସ ଖୁସି କେବଳ ନୁହେଁ, ସେ ଘରର ମଧ୍ୟ ହସ ଖୁସି ନେଇଯାଏ। ଝିଅକୁ ସେତେବେଳେ ପର ଲାଗେ ତା ବାପା ଘର, ଯେତେବେଳେ ସେ ନିଜେ ତା ଶାଶୁ ଘରୁ ବାପ ଘରକୁ ରହିବାକୁ ଆସିଥାଏ। ଆଉ ବାପ ଘରେ ରହିସାରିବା ପରେ ଯେତେବେଳେ ଶାଶୁ ଘରକୁ ଚାଲିଯିବାକୁ ବାହାରେ, ସେତେବେଳେ ସେ ନିଜ ସାମାନ ବ୍ୟାଗ୍ ପ୍ୟାକିଂ କରେ। ସେତେବେଳେ ସେ ତାକୁ ପର ଅନୁଭବ ହୁଏ। ସେଦିନ ସେ ଜାଣେ ସେ ସେଇ ଘରର ନୁହେଁ। ଯେଉଁ ଘରେ ନିଜ ବାପା ମା ଜନ୍ମ କରିଛନ୍ତି, ସେଠି ବଡ଼ ହେଇଛି, କିନ୍ତୁ ସେଇ ଘର ସେ ତା'ର ନୁହଁ, ସେମାନେ ତା'ର ନିଜର ନୁହନ୍ତି। ସେତେବେଳେ କେତେ ଯେ କଷ୍ଟ ହୁଏ, କେବଳ ସେ ଝିଅ ହିଁ ବୁଝିପାରେ। ଠିକ୍ ସେମିତି ଦିଦି ଦୀର୍ଘ 7 ଦିନ ଧରି ଗାଁକୁ ଆସିଥିଲା। ଆଜି ସେ ତା ଶାଶୁ ଘରକୁ ଚାଲି ଯାଉଛି। ସମସ୍ତଙ୍କ ଆଖିରେ ଲୁହ। ବାପା ସିନା ତାଙ୍କ ଲୁହ ଲୁଚେଇ ଦେଉଛନ୍ତି, କିନ୍ତୁ ମାଆ କ'ଣ ତାଙ୍କ ଲୁହ ଲୁଚେଇ ପାରୁଛନ୍ତି? ଦେଖନ୍ତୁ ନା, ତାଙ୍କ ମାଆଙ୍କ ଆଖିରେ ଲୁହ। ତାଙ୍କ ଆଖି କେହି କାନ୍ଦନ୍ତୁ ନ କାନ୍ଦନ୍ତୁ, କିନ୍ତୁ ମାଆ କେବେ ତା ଲୁହ ଲୁଚେଇ ପାରେ ନାହିଁ। ମୋ ଧନ ସିନା ତା ଜେଜେମା ଘରକୁ ଯିବ ବୋଲି ବହୁତ ଖୁସି, କିନ୍ତୁ କ'ଣ କରିବା, ଦିଦିର ମନ ଆଜି ବହୁତ ଦୁଃଖ। ସିଏ ସିନା ତା ଶାଶୁ ଘରକୁ ଯାଉଛି ପରା, କିନ୍ତୁ ମୋ ଧନ ତ ତା ଜେଜେମା ଘରକୁ ଯାଉଛି। ସେଥିପାଇଁ ସିଏ ଆଜି ଆଉ କାହା କଥା ଶୁଣିବାର ନାହିଁ ବାବା। ସିଏ ଆମର ପୁରା ଉଡ଼ିଲା।